ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କିଛି ମୁଁ ପ୍ରୋବ୍ଲେମ୍ରେ ପଡ଼ିଯାଉଛି, ତ ସେଥିପାଇଁ ଭିଡ଼ିଓ ଜଲ୍ଦି ଆସିପାରୁନାହିଁ। କିଛି ମାନେ ବାହାରେ ଇସ୍ୟୁ ରହୁଛି, ଯାହାକି ମୋତେ ଡିଷ୍ଟର୍ବ କରୁଛନ୍ତି। ଡିଷ୍ଟର୍ବ ମାନେ ହେଲା ପରେ ଜାଣିପାରୁଥିବ, ମାଇଣ୍ଡ ମାନେ ଠିକ୍ ରହିଲେ ତ ଭିଡ଼ିଓ ସେଗୁଡ଼ା ଆସିବ। ତ ସେଇ କାରଣ ପାଇଁ ଭିଡ଼ିଓ ଆସିପାରୁନାହିଁ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ବହୁତ ଆପଣ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କ'ଣ କହିବି, ଏ ମାନେ ବହୁତ ଦିନ, ପ୍ରାୟ 2-3 ଦିନ ଛାଡ଼ିକି ମୋ ବ୍ଲଗ୍ ଆସୁଛି, ମାନେ ଠିକ୍ ସେ ଆସିପାରୁନି। ତ ତା'ର ରିଜିନ୍ ହେଉଛି, ତ ମୁଁ କିଛି ପ୍ରୋବ୍ଲେମ୍ରେ ରହୁଛି, କିଛି ମାନେ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି? ତ ବହୁତ ସାରା ଟେନସନ୍ ମାନେ ଏତେ ରହୁଛି ଯେ ମାନେ ବ୍ଲଗ୍ କରିବା ପାଇଁ ମାନେ ଟାଇମ୍ ପାଉନି। ଏଠି ଅଫିସରେ ରହିକି ତାପରେ ଘରୁ ଆଉ ରାତି ହୋଇ କରିପାରୁନି। ତ ବାଇରେ କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ମାନେ ମାନେ ଭିଡ଼ିଓ ତ ମାନେ ବହୁତ ଆସିବା ବହୁତ କଷ୍ଟ ହେଇଯାଉଛି। ତ ମୁଁ କିଛି ଡିପ୍ରେସନ୍ରେ ରହିଛି। ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ବାସ୍ ଆପଣଙ୍କ ସପୋର୍ଟ, ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଗକୁ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛି, ତ ବାସ୍ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ବାସ୍ ଚାହୁଁଛି, ତ ଆଉ କିଛି ଦରକାର ନାହିଁ। ତ ଯେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଛଟାକିନା ସବସ୍କ୍ରାଇବ୍ କରିଦିଅ। ବାସ୍ ଆପଣମାନଙ୍କୁ ଗୋଟେ କଥା, ମାନେ ଲାଇଫ୍ରେ କାହାକୁ କେବେ ଭରସା କରିବେନି। ତ ଭରସା ଭାଙ୍ଗିଗଲା ପରେ ଯେଉଁଭଳିଆ କଷ୍ଟ ହେଉଥିବ ଜାଣିପାରୁଥିବ, ବୁଝିପାରୁଥିବ। ତ ଭରସା କାହାକୁ କରି, ନିଜ ଲାଇଫ୍ରେ ନିଜେ ଗଢ଼। କେହି ମାନେ ଆଗ ପଛରେ କେହି ରହିବେନି। ବାସ୍ ନିଜକୁ ମାନେ ଷ୍ଟାଣ୍ଡ କରିବାର ଅଛି। ହଁ, ମୁଁ ମୋର ଯେତିକି, ମୋ ଲାଇଫ୍ ଏତିକି କରିପାରିବି, ମୋ ସକ୍ଷମ, ମୋ ବଳ ଏତିକି। ତ କାହା କେବେ ଭରସା ରୁହନ୍ତିନି। ଯାହା ଭରସା ଯଦି ରହିବେ, ବହୁତ ପସ୍ତେଇବାକୁ। ଆଉ ଜାଣିଥିବେ ତ, ଯେଉଁମାନେ ଭଲ ଭଲ ପାଉଛନ୍ତି ସେ କି ହଇରାଣ ହେଉଛନ୍ତି। ତ ସେ ଭାଇ ବହୁତ ଦୂରରେ ରୁହନ୍ତୁ। ବର୍ତ୍ତମାନ ଲାଇଫ୍ରେ ମାନେ କାହା ଉପରେ ଭରସା କରିବା ମାନେ ଠିକ୍ ନୁହେଁ। ମାନେ ଭରସା ଯେତେବେଳେ ଭାଙ୍ଗିଯିବ ନା, ଜାଣିପାରୁଥିବ କଳା କଷ୍ଟ ହେଉଥିବ। ତ ଫ୍ରେଣ୍ଡସ୍, ଲାଇଫ୍ରେ କିଛି କରିବା ପାଇଁ ଚେଷ୍ଟା କର। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ବହୁତ ସାରା ଲୋକ ମୋତେ କହିଲେ କ'ଣ ନା ଇଏ କ'ଣ ନା ସେ କ'ଣ ନା, ବହୁତ ସାରା ମାନେ ପ୍ରୋବ୍ଲେମ୍ ଫେସ୍ ହେଇତେ ପଡ଼ିଥିଲା। ତ ତାପରେ ନା ୟୁଟ୍ୟୁବ୍ ଛାଡ଼ି ହେବନି। ତ ୟୁଟ୍ୟୁବ୍କୁ ମାନେ ଗୋଟେ ଭାବିନେନି ମୋ ଫ୍ୟୁଚର୍। ତ ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଦରକାର, ଯେଉଁଟା ମାନେ ଲୋକଙ୍କୁ ଦେଖେଇଦେବି ହଁ ଯେ ଯେଉଁଟା କିଛି ନାହିଁ, ମାନେ ଯେଉଁଟା ଆପଣ ଭୁଲ କଲେ ବର୍ତ୍ତମାନ ସେଇଟା ବର୍ତ୍ତମାନ ଠିକ୍ ହେଲା, ବୁଝିପାରୁଛନ୍ତି? ତ ଲାଇଫ୍ରେ କେବେ ବି କାହାକୁ କେବେ ଭରସା କରିବେନି, ବୁଝିପାରୁଛନ୍ତି? ନିଜ ଲାଇଫ୍ ନିଜେ ଷ୍ଟ୍ରଗଲ୍ କର ଭାଇ। ଏକଲା ବଞ୍ଚିବାର ଅଛି। କେହି ଭାଇ କେହି ସପୋର୍ଟ କରିବେନି ଦୁନିଆରେ, କେହି ମାନେ କାହାକୁ ସପୋର୍ଟ କରିବେନି। ବାସ୍ ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କର। ଆଉ ମାନେ କ'ଣ କହିବି, ମାନେ ଯେଉଁମାନେ ତ ମାନେ ବର୍ତ୍ତମାନ ମୋର ଭିଡ଼ିଓ ଆସିପାରୁନି, କାରଣ ଏଇକି ଯେ ମାନେ ମୁଁ ବହୁତ ସାରା ମାନେ ପ୍ରୋବ୍ଲେମ୍ରେ ରହୁଛି, ତ ଯାହାଫଳରେ କି ମୋ ଭିଡ଼ିଓ ଆସିପାରୁନି। ତ ବାସ୍ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଦିନରେ ବହୁତ ଜଲ୍ଦି ଭିଡ଼ିଓ ଆସୁଛି। ତ ବାସ୍ ଆପଣ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନିହାତି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଯଦି, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନେ ବହୁତ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ରହୁଛି, ନେକ୍ସଟ ବ୍ଲଗ୍‌ରେ ନିହାତି ଦେଖା ହେବ।